ହ୍ୟାଲୋ ଭାଇ, କଣ କରୁଛ? ହଁ ରେ କହ, ଏଇ ଘରେ ନି ଅଛି, ଏବେ ତ ବଇଛି ଆଉ କଣ କରିବି କହୁନୁ, କଣ ହେଲା? ଆଉ ସିଟି ମାର୍କ ବାହାରିଲା ଜାଣିଲ ନା ନାଇଁ? କିଏ ଆଜି ବାହାରିଲା? ହଁ, ଏକ୍ଜାମ ଆଉ ତୁ ହେଇରେ ଦେଇଥିଲୁ ପା, ଯୋଉ ତୋର ହେଲାନି ନାଇଁ? ନା ହେଲା ନାଇଁ, ଆଉ 3 ମାର୍କ ପାଇଁ କଟିଗଲା ଭାଇ। ଓହୋ, କେମିତି ଆଉ ତୋର ସାଙ୍ଗସାଥି କାହାର ହେଲାନି ନାଇଁ? ସାଙ୍ଗସାଥି ବି କାହାରି ଏତେ ହେଲାନି ଭଲସେ, ଜଣକରିନି ହେଲା ବଲ। ଓହୋ, ଆଉ ପଢାପଢି କେମିତି କଣ ବିଏଡ ବି ଦେଇଥିଲୁ ତ ବୋଧେ ନାଇଁ? ହଁ ବିଏଡ ସବୁ ପ୍ରକାର ଏକ୍ଜାମ ଦେଇଥିଲି କିନ୍ତୁ ହେଲାନି, 2 ବର୍ଷ ହେଲାନି ସବୁ ଏକ୍ଜାମ ଦଉଛି କିନ୍ତୁ ହେଉନାହିଁ। ଫରେଷ୍ଟ ଗାର୍ଡ ଟା ବି ଦେଇଥିଲୁ ନାଇଁ? ହଁ ଏତେ କେତେ ରହିଲା ମାର୍କ? 30 ନା କେତେ? 30-32 ହେଇଥିବ ବୋଧେ। ହଁ ସେଇ କଟଅଫ୍ ଯାଉଛି କେତେ? 37-38 ପାଖାପାଖି ବୋଧେ କଟଅଫ୍ ଯାଉଛି ସିଟିରେ ନା? ହଁ ହଁ ଭାଇ, ସେଠିକି ପଳଉଛି। ଓହୋ। ଆଉ ଆଉ ଭାଇ, ଗାଁରେ ସାହିରେ ବହୁତ କହୁଛନ୍ତି ଘରେ ହିଁ ଅଛୁ, ଘରେ ବୁଲୁଛୁ। ଆଉ କିଛି ପଢିବା ପାଇଁ ବି ମନ ହଉନି, ଉଲଟା ପାଲଟା କହୁଛନ୍ତି ବୋଲେ ଗାଁରେ। ଓହୋ, ଆଉ ତୁ ଏବେ କୋଉଠି ଅଛୁ? ଗାଁରେ ଅଛୁ ନାଇଁ? ହଁ, ଗାଁ ରେ ଅଛି। ଓହୋ, ଆଉ ଉଲଟା ପାଲଟା ପଢିବ। ଠିକ ପରିଶ୍ରମ ବି ତ ଠିକ ଭାଇ କରୁଥିଲି, ବହୁତ ସମୟ ପଢିବା ପରେ ଧ୍ୟାନ ଦଉଥିଲି, ହେଲେ ବି କଣ ପାଇଁ ହେଲା ନାହିଁ ଜାଣି ହଉନାହିଁ। ଆଉ କିଛି କରିବା ପାଇଁ ବି ମନ ହେଉନାହିଁ, ପଢିବା ପାଇଁ ବି କିଛି ମନ ହଉନାହିଁ। କଣ ଦେଖେ କରିବି ଭାଇ? ଦେଖେ ସେମିତି ତୁ ଏଇନା କହିବଲେ ହବ କି? ତତେ ଯାହା ନେଇ ପଢିବା ପାଇଁ ପଡିବ। ଆମ ମାନଙ୍କ ଫ୍ୟାମିଲିରେ ଏଇନା ପଢିଆ ଛଡା ଆଉ କିଛି ଉପାୟ ନାହିଁ। ନା କେହି ନା ତୁ ଯଦି କୁଆଡେ ନା ଦେଖ, ତତେ ଧରାଯାଉ ତୁ 2 ଥର ସିଟି ଦେଲୁ, 2 ଥର ବିଏଡ ଦେଲୁ, ହେଲାନି। ଫରେଷ୍ଟ ଗାର୍ଡ ଟା ପୁଣି ଦେଇଥିଲି କହୁଛୁ, ହେଲାନି। ଏମିତି ହଁ ଏକ୍ଜାମ ଦେଖେ, ବହୁତ ପିଲା ଦଉଛନ୍, ବହୁତ ପିଲା କଟି ଯାଉଛନ୍ତି। ଆମର ଲିମିଟେଡ ସିଟ ରହୁଛି ନା ନାଇଁ, ଅଳ୍ପ ପିଲା ହିଁ ପାଉଛନ୍ତି, ବହୁତ ପିଲା କଟି ଯାଉଛନ୍ତି। କିନ୍ତୁ ତୁ ଯଦି ହାରି ଦେବୁ, ହେଲେ ଆଉ କେମିତି ହବ? ତତେ ଯାହା ନେଇ ପଢିବା ପାଇଁ ପଢିଆ, ମାନେ ପଢିବା ପାଇଁ ପଡିବ। ନା ଦେଖ, ତୁ ଧରାଯାଉ ତୁ ଯେମିତି ନା ତୁ କହୁଛୁ ମତେ ଭଲ ଲାଗୁନି କି ଗାଁରେ ସାହିରେ ଏପଟେ କହୁଛନ୍ ଖାଲି ଘରେ ଅଛୁ, 2 ବର୍ଷ 3 ବର୍ଷ ରହିଗଲୁ, କେବେ ହବ ଚାକିରି? ତ ୟା ପିଲା ଗାଡି ଚଲେଇବା ପାଇଁ କିଏ ପଳେଇଲେନି, କିଏ ପ୍ଲାଣ୍ଟ ପଳଉଛନ୍, କିଏ ବାଙ୍ଗାଲୋର ଯାଉଛନ୍, ପଇସା ଆଣୁଛନ୍। ଏଇ ସବୁ ହଁ କଥା ଭାଇ। କହୁଛୁ ତ ଗାଁ ରେ? ହଁ ହଁ ଭାଇ। ଆଉ ଗାଁରେ ତ କହିଆ, ତୁ ସେ କଥା କାହିଁ ଶୁଣିବୁ? ତୁ କାହାରି କଥା ଶୁଣିବୁନି, ତୁ ତ ଘରେ ରହିବୁ ଭାଇ ଏକା। ଦେଖ, ଆରାମସେ ତୁ ତୋର ପଢାପଢି କରିବୁ, ତାଙ୍କ କଥା ତୁ କାହିଁ ଶୁଣୁଛୁ ଖାଲିଟା ହେଲେ? ତୁ ତ ହଁ ନିଜ ଉପରେ କନଫିଡେନ୍ସ ରଖ, ହଁ ଭାଇ, ପଢା କର। ସେଟା ତ ଠିକ କଥା, କିନ୍ତୁ ହେଲେ ବି ମତେ ଆଉ ଭଲ ଲାଗୁନି। ଏତେ ଥର ଏକ୍ଜାମ ଦେଲିନି, କିଛି ହେଉନାହିଁ। ଆଉ କଣ କରିବି ଭାଇ? ଶୁଣୁ ଦେଖ, କହୁଛି ତତେ, ଏତେ ଥର କଣ ଦେଲୁନି, ତୋଠୁ ଆହୁରି ବେଶୀ ଲୋକ ବହୁତ ଥର ଦଉଛନ୍ତି, ବୁଝିଲୁ କି ନାଇଁ? ଇନା ତୁଇ କହୁଛୁ ଏଇ ସିଟି ଏଣ୍ଟ୍ରାନ୍ସ 2 ଥର ଦେଲୁ, ବିଏଡ 2 ଥର ଦେଲୁ, ଆଉ ଏଇ ଫରେଷ୍ଟ ଗାର୍ଡ ଟା ଦେଲୁ, ଆଉ ଗୋଟେ କଣ ତ କଣ ସିଜିଏଲ ଗୋଟେ ଦେଲି କହୁଛୁ। ଏତକି ଏକ୍ଜାମ ରେ ତୁ କହୁଛୁ ଅଧିକା ଦେଲୁ। ପିଲା ଯୋଉମାନେ ବାହାରେ ରୁମ ନେଇ ରହୁଛନ୍, ଇଏ କରୁଛନ୍, ସେମାନେ ତ ଆହୁରି ଅଧିକା ପରିଶ୍ରମ କରୁଛନ୍। 2 ଥର ଦେଇକି ହାରିଗଲୁ ଏତେ। ଆହୁରି ଯୋଉ ପିଲା ବାହାରେ ରହୁଛନ୍, ସେମାନେ 10ଟା 20ଟା ସେତିକି ଥର ଲେଖା ବି ଫେଲି ଯାଉଛନ୍ତି, ସେତିକି ଏକ୍ଜାମ ଦେଇକରି। କିନ୍ତୁ ହେଲେ ବି ସେମାନେ ହପ ରଖିକରି ହଉଛ ନା ନାଇଁ, ଜବ୍ କରୁଛ ନାଇଁ ଲାଷ୍ଟରେ। ତେଣୁକରି ହଁ ଭାଇ। ଦେଖ, ହଁ କହ। ହଁ ଭାଇ, ସେଟା ତ ଠିକ କଥା, କିନ୍ତୁ ସମୟଟା ତ ଭାଇ ପଳଉଛି, ସମୟଟା ପଳଉଛି ତ ଠିକ ସମୟରେ ଚାକିରି ନ କରିଲେ ବି ଅଡୁଆ କହୁଛନ୍ତି ଘରେ, ଏମିତି ସେମିତି କହୁଛନ୍ତି। ଆଉ ତୁ ଯଦି କିଛି ନ କରିବୁ, ତ ଭବିଷ୍ୟତରେ କିଛି ପଇସା ରଖିଥିଲେ ସିନା କିଛି ଗୋଟେ କରିପାରିବୁ। ଆଉ ତୁ ଖାଲି ପଢାରେ ନି ଧ୍ୟାନ ଦେଲେ କି କରିପାରିବୁ କି? କିଛି କରିପାରିବୁନି। ଶୁଣୁ କହୁଛନ୍ତି। ଦେଖ, ତତେ ମୁଁ କହୁଛି, ତୁ ନିଜକୁ କେବେ ବି ଭାବ ନାହିଁ ଯେ ତୁ ନିଜେ ବେକାରୀ ଅଛୁ ବୋଲିକରି, ହେଲା। ତୁ ତୋର ସାଙ୍ଗମାନେ ଯୋଉମାନେ କହୁଛନ୍, ତୁ ଗାଁରେ ଯୋଉମାନେ କହୁଛନ୍, କିଏ ବାଙ୍ଗାଲୋରରେ କାମ କରୁଛି, କିଏ ଟ୍ରକ୍ ଚଲାଉଛି, ତ କିଏ ବସ୍ ଚଲାଉଛି, ତ କିଏ କୋଉ ପ୍ଲାଣ୍ଟ ରେ କାମ କରୁଛି, ସେମାନେ କାମ କରନ୍ତୁ ଭାଇ। ତାଙ୍କର ଇଚ୍ଛା, ସେମାନେ କାମ କରିବେ, ସେମାନେ କାମ କରନ୍ତୁ। ତୁ ନିଜେ ଭାବ ଯେ, ତୁ କାହିଁକି ନିଜେ ବେକାରୀ ଭାବୁଛୁ? ତୁ ଯୋଉ ପାଠ ପଢା ଟାଇମ ଟା ଦଉନୁ କି, ହଁ ତୁ ସେଇ ଟାଇମ ଟାକୁ ତୁ ତୋର ଇନଭେଷ୍ଟମେଣ୍ଟ କରୁଛୁ ବୋଲିକିରି ଭାବ। ମାନେ ତୁ ଭାବ ଯେ ଏଇ ଟାଇମ ଟା, ଏଟା ମୋ ଟାଇମ ଟା, ମୁଁ କୋଉଠି ଗୋଟେ ଡିପୋଜିଟ କରୁଛି, ଯେତେବେଳେ ଆସିବ ଆକାଶ ରିଟର୍ନ ପୁରା ମାନେ ଅଧିକା ଆକାରରେ ଆସିବ। ସେଇଟାକୁ ତୋ ଟାଇମ ଟାକୁ ଯେମିତି ଆମେ ବ୍ୟାଙ୍କ ରେ ଯେମିତି ପଇସା ଡିପୋଜିଟ କରୁଛେ, ଯେମିତି ଏକାଥରେ ଆସିବ, ଯେତେବେଳେ ଆସିବ ଏକାଥରେ ପଇସା ଟା ଆସିବ, ତୁ ସେୟା ଭାବିକି ଟାଇମ ଟା
ମାନେ ଟାଇମ ଟାକୁ ୱେଷ୍ଟ ହଉଛି ବୋଲି ଭାବନି। ଟାଇମ ଟା ମୋର ଯୋଉଠି ହେଲେ ମୁଁ ମାନେ ଭଲ କାମରେ ଲଗଉଛେ, ଯେମିତି କି ଯେତେବେଳେ ଆସିବ ରିଟର୍ନ ଏକାସରି ଭଲ ଭାବରେ ଆସିବ। ଦେଖ ତତେ ଯୋଉ ଆମର ଗାଁରେ ସାହିରେ ଯୋଉ କହୁଛେ ୟା ପୁଅ ଏଟା କାମ କଲା, ଗାଡି ଚଲଉଛି, ଇଏ କରୁଛି, ପଇସା ଇନକମ କଲାଣି, ତୁ କେବେ କରିବୁ? ତତେ ଯୋଉ ଏଇ କଥା କହୁଛୁ, ଆରେ ହଁ ସେମାନେ କେତେ ଦିନ କାମ କରିବେ? ତୁ କହୁନୁ ଆଗ କେତେ ଦିନ କାମ କରିବେ? ହଁ ଇନା ଯୋଉ ପିଲା ବୟସ ଗୋଟେ 15, 17, 20, 22, 25 ବର୍ଷ କାମ କରିବେ। ଯେତେବେଳେ ବାହାଘର ସାହାଘର ହେଇଗଲା ପରେ ସେମାନେ କଣ କରିବେ? ସେମାନେ ଆଉ ଥୋଡି ନା ସବୁଦିନ ବାହାରେ କାମ କରିପାରିବେ କି? ତୁ କହୁନୁ ନିଜେ। ହଁ ସେଇଟା ତ ଭାଇ ଠିକ କଥା। ଆଉ ଦେଖ ଧରାଯାଉ ଇନା ଧରାଯାଉ କୋଉ ଗୋଟେ ଡ୍ରାଇଭର ସେ ବାହାସାହା ହେଇଯାଇଛି, ସେ ଗାଁରେ ରହୁଛି, ତା ଛୁଆ ପିଲା 2ଟା ଖଣ୍ଡେ ହେଇଗଲେ, ତାପରେ ତା ପାଖେ ଚଳିବା ପାଇଁ ହଁ ପଇସା ଥିବ, ମାନୁଛି ଚଳିବା ପାଇଁ ପଇସା ଥିବ, କିନ୍ତୁ ଯେତେବେଳେ କୋଉ ଛୁଆକୁ ମାନେ ତା ଛୁଆକୁ କେବେ ଜର ହେଲା କି ତା ସ୍ତ୍ରୀ କୁ ଜର ହେଲା, ସେ କଣ କରିବ? ସେ ସାଙ୍ଗେ ସାଙ୍ଗେ ଆସିପାରିବ ନାହିଁ, ସେ ଘରେ ନଥିବ, ତା ମନ ଆଉ ସିଆଡେ ଲାଗୁନଥିବ। ମୋ ସ୍ତ୍ରୀ କୁ ଜର ହେଇଛି, କିଏ ମେଡିକାଲ ନେଇକି ଯିବ, କଣ କରିବ କଣ ନାହିଁ, ମୋ ଛୁଆକୁ ଜର ହେଲା କିଏ ନେଇକି ଯିବ କଣ ନାହିଁ, ସେ ସବୁବେଳେ ଭୟ ରହିବ। ଏମିତି ତାକୁ ଆଉ ନା ଗାଡି ଚଲେଇବା ମନ ହବ, ନା କାମ କରିବା ମନ ହବ। ଏଇଭଳିଆ ସେ ଗାଡି ଚଲେଇ ଛାଡିଦବ। ସେମିତି ବହୁତ ପିଲା ଛାଡି ଦଉଛନ୍ତି। ତ ତୁଇ ଦେଖ ନା, ତୁ ଯଦି ତତେ ଟେନସନ ଲାଗୁଛି ବୋଲି ତୁ ପଢିବି ନାହିଁ କହୁଛୁ, ତ ତତେ ଯାହାହେଲେ ବି ପଢିବା ପାଇଁ ପଡିବ। ନିଜକୁ ମୋଟିଭେଟ କରିକି ପଢିବା ପାଇଁ ପଡିବ। କାହିଁକି ନା ତୁ ଯଦି ଏବେ ନିଜକୁ ପଢିଦବୁ ନା, ପଢିଦେଲା ପରେ ତୁ ଯଦି କୋଉଠି ସେଟଲ ହେଇଗଲୁ, ଗଭର୍ଣ୍ଣମେଣ୍ଟ ଜବ କଲୁ କି ଯାହାହେଲେ କଲୁ, ତାପରେ ତ ଆଉ କିଛି ଟେନସନ ରହିବ ନାହିଁ। ତୁ ଆରାମସେ ତୁ ତ ମାନେ ଘରେ ରହିକି କି ସେଟେଲ ହେଇକି ତୁ ଆରାମସେ ଯୋଉଠି ହେଲେ ରହିପାରିବୁ। ବୁଝିଲୁ କି ନାଇଁ? ହଁ ହଁ ଭାଇ ବୁଝୁଛି। ଆଉ ଦେଖ, ଆଉ ତୁ ଯୋଉ କହୁଛୁ ସିଟି ଏଣ୍ଟ୍ରାନ୍ସ ଟା ମୋର ହେଲା ନାଇଁ, ଆଉ ଗୋଟେ କହିଲି ନା ତୋ କୋଉ ସାଙ୍ଗ ଟା ଗୋଟେ ହେଲା। ହଁ ଦେଖ ତତେ ଗୋଟେ ସିଚୁଏସନ ମୁଁ ଦଉଛି ହେଲା। ତୁ ସପୋଜ ଏବେ ଅଛୁ ଆମର କହନି, ତୁ ସପୋଜ ଅଛୁ ତୁ ଗୋଟେ ଭୋଜି ଆୟୋଜନ କରୁଛୁ ହେଲା। ହଁ ଭାଇ ଭୋଜି ଆୟୋଜନ କରୁଛୁ କି ଯାହାନ ତ କରୁଛୁ, ତୋ ପାଖରେ 5ଟା ଚେୟାର, ତୋ ସାମ୍ନାରେ 5ଟା ଚେୟାର ପକା ହେଇଛି ହେଲା। ହଁ କିନ୍ତୁ ଭାଇ ତୋ ଘରକୁ 10 ଜଣ ଲୋକ ପଳାଇଲେ। ତୁ କଣ କରିବୁ? ସେଇ ଗୋଟେ ଚେୟାର ତ ଯାହାହେଲେ 5 ଜଣ ଲୋକ ବସିବେ ନା। ହଁ ତ ତୁ ସେଇଠି କଣ କରିବୁ? ତୁ ଯାହାନ ଗୋଟେ କ୍ରାଇଟେରିଆ କରିବୁ, ନାଇଁ ଭାଇ ସେମାନେ ବଡ ଲୋକ, ସେମାନେ ଆଗରେ ବସନ୍ତୁ, ସେମିତି କହିବୁ ନା ନାଇଁ? ହଁ ଭାଇ ତ ତମେ ଟିକେ ଛୋଟ ଛୋଟ ଛୁଆ ଗୁଡା ତମେ ତଳେ ହେଲେ ବସି ପଡ କହିବୁ, ସେମାନେ ବଡ ଲୋକ ଗୁଡା ବସି ପାରୁନାହାନ୍ତି। ତୁ ତ ସେ ଅନୁସାରେ ତୁ କ୍ରାଇଟେରିଆ ଫିକ୍ସ କରିବୁ ନା ନାଇଁ? ହଁ ଭାଇ ତ ଦେଖ ଇନା ଯେମିତି ଆମର ଗଭର୍ଣ୍ଣମେଣ୍ଟ ତାର ଫିକ୍ସ ସିଟି ହଉ କି ବିଏଡ ହଉ କି ଫରେଷ୍ଟ ଗାର୍ଡ ହଉ କି ଯାହା ହଉ, ତାର ଫିକ୍ସ ସିଟ୍ ଅଛି ନା ନାଇଁ? ସିଟ୍ ବୋଲେ ହଁ ଚେୟାର ଭାଇ ହେଲା, ଫିକ୍ସ ଚେୟାର ଅଛି, ବସିବା ପାଇଁ ଫିକ୍ସ ଚେୟାର ଅଛି। ତ ତୁ ନିଜକୁ ଭାବ ଯେ ନାଇଁ ମୁଁ ସେ ଚେୟାରରେ ବସିବା ପାଇଁ ଏବେ ଯୋଗ୍ୟ ହେଇନାହିଁ, କିନ୍ତୁ ହଁ ମୁଁ ଦିନେ ନା ଦିନେ ଯୋଗ୍ୟ ହେବି, ସେଇ ଚେୟାରରେ ବସିବି। ଆଉ ଯେବେ ମୁଇଁ ସେଇ ଚେୟାର ବସିବା ପାଇଁ ଯୋଗ୍ୟ ହେଇଯିବି, ମତେ ସେ ଚେୟାର ମିଳିଯିବ। ତ ସେତିକି ହପ ରଖିକରି ତୁଇ ପଢାପଢି କର ହେଲା। ଆଉ କଣ କରିବୁ? ତା ଛଡା ଆଉ କିଛି ଉପାୟ ନାହିଁ। ତୁ ଯଦି ହ ଫାରିଦବୁ ତାହେଲେ କିଛି ହବ ନାହିଁ ଭାଇ। ତତେ ଯାହାନେ ବି ପଢିବା ପାଇଁ ପଡିବ। ହଁ ଭାଇ ସେଟା ତ କଥା ଠିକ କଥା ବୁଝିପାରୁଛୁ ନା ଭାଇ। ନାଇଁ? ହଁ ବୁଝିପାରୁଛି ଭାଇ, ସେଟା ତ ଠିକ କଥା। ଆଉ କଣ ପ୍ରୋବ୍ଲେମ କହୁନୁ? ତୁ ଆଉ ଦେଖ, ପ୍ରୋବ୍ଲେମ ତୁ ଆଉ ଥରେ ତୁ ଡିମୋଟିଭେଟ ନ ହେଇକି ତୁ ଆଉ ଟାଇମ ୱେଷ୍ଟ କରନି ଯେ ହେଲାନି ସିଏ ହେଲାନି ସେ ହେଲାନି। ଆଗକୁ ଭାଇ ବହୁତ ଏକ୍ସାମ ଆସିବ, ବହୁତ ଇଏ କରିବ। ଏଟା ନହେଲେ କିଛି ନାହିଁ। ତତେ ଭଗବାନ ଏଟା ଯଦି ବି ନ ଦଉଛି, ମୁଁ ତ କହୁଛି ସିଓର ଦେବ। ତୁ ଯୋଉଟା ଚାହିଁବୁ ନାହିଁ କି, ତୁ ଯୋଉ ଏକ୍ସାମ ଚାହିଁବୁ ସେଇ ଏକ୍ସାମ କ୍ଲିୟର କରିପାରିବୁ। କିନ୍ତୁ ତୋ କନଫିଡେନ୍ସ ସବୁବେଳେ ରଖିବୁ ଯେ ହଁ ଆଜି ନହେଲେ କାଲି ହବ। ଏଇଟା ଗୋଟେ କଥା, ସେ ପାସ୍ କରିଦବ ମୁଁ କାଇଁ ପାରିବିନି, ଆଜି ନହେଲେ କାଲି ହବ। ବୁଝିଲୁ ହଁ କି ଭାଇ ନାଇଁ? କିନ୍ତୁ ଦେଖ ତୁ ଫାରିଲେ ହବନି, ଆଗକୁ ଆସନ୍ତା ବର୍ଷ ପୁଣି ହବ। ତା ହଁ ଆଗକୁ ଭାଇ ପୁଣି ଏବେ ଆର ଆଇ ଏକ୍ସାମ ଆସିବ, କି ଆଉ ବିଭିନ୍ନ ଏକ୍ସାମ ଆସିବ, କି ଫରେଷ୍ଟ ଗାର୍ଡ ହଉ କି ଟ୍ରାଫିକ ପୋଲିସ ହଉ କି କନେଷ୍ଟବଳ ହଉ, ଆମର ସେଣ୍ଟ୍ରାଲ ଗଭର୍ଣମେଣ୍ଟ ଯାଉଛି। ତୁ ପଢାପଢି କର, ଦେଖିବୁ ଯୋଉଠି ହେଲେ ହେଇଯିବ। କିନ୍ତୁ ପଢାପଢି କର। ତୁ ଯଦି ପଢାପଢି କରିବୁ ନାହିଁ, ଇଆଡେ ସିଆଡେ ହବୁ, ବୁଲିବୁ, ହେଲେ ହବ ନାହିଁ। ହଁ ଭାଇ ଆପଣ ଠିକ କଥା କହୁଛନ୍ତି। ଠିକ କଥା। ଆଉ ଦେଖ, ଆଉ ତୁ ଏଇଠି ଆଉ ଡିମୋଟିଭେଟ ହେଲା ଆଉ କଣ କରିବୁ? ତତେ ଯାହାହେଲେ ବି ପଢିବା ପାଇଁ ହିଁ ପଡିବ। ବୁଝିଲୁ କି ନାଇଁ? ହଁ ବୁଝିଲି ଭାଇ। ହୁଁ ଆଉ ଘରେ କଣ କହୁଛନ୍ତି? ଘରେ ରାଗୁଛନ୍ତି ନା କଣ? ଘରେ ତ କିଛି କହୁନାହାନ୍ତି, ଖାଲି କହୁଛନ୍ତି ପଢନି ବୋଲି ଆଉ। ପଢିନି ବୋଲି ଆଉ କହୁଛନ୍ତି ଘରେ? ତୁ ହଁ ବୁଝେଇଦେ ଆଉ ତୁ ଘରେ ସାହାଯ୍ୟ କରୁନୁ ସେ କାମ ଦାମରେ, ଚାଷ ବାସ ସାହାଯ୍ୟ କରିବୁ। ଧରାଯାଉ ତୁ ଫ୍ରି ଟାଇମ ପାଇଲୁ,
ଚାଷ ବାସରେ ସାହାଯ୍ୟ କଲୁ, କୁଆଡେ ବିଲ ଆଡେ ପଳେଇଲୁ, ଟିକେ ଫ୍ରି ଟାଇମ ପାଇଲୁ। ତୁ ତ ଏବେ ଘରେ ରହୁଛୁ ନା। ହଁ ସପୋଜ ଧରାଯାଉ ତମର ଛେଳି ବଳଦ ବି ଅଛନ୍ତି ବୋଧେ। ହଁ ଭାଇ ଅଛନ୍ତି। ହଁ ଦେଖ ଆମେ ସବୁ ମୋବାଇଲ ରେ ପାଠ ପଢୁଛେ ନା ନାଇଁ, ସବୁ ମୋବାଇଲ ରେ ୟୁଟ୍ୟୁବ ଦେଖୁଛ କାଢି କରି, କି କୋଉଠୁ ତ ପେଡ୍ ବ୍ୟାଚ୍ ନେଇଥିବୁ କି ଯାହା ନେଇଛୁ। ତୁ ଧରାଯାଉ ତ ଛେଳି ଚରେଇବା ପାଇଁ ଯାଇଛୁ ଭାଇ, ନିଜକୁ ତ ତୁ ସେ ଟାଇମ ଟା ବେକାର କରନାହିଁ ଭାଇ। ତୁ ଭାବେ ଶଳା ଏତେ କଷ୍ଟ ମୁଇଁ ଛେଳି ଚରେଇବା ଲାଗି ଶଳା ଆସିଛେଁ, ପାଠ ପଢ କଲେ ମୋର ଏତେ ଅସୁବିଧା ଶଳା ମୁଇଁ ଯେମିତି ଏତେ ଅସୁବିଧାରେ ପଡିছে, ମୋର ଛୁଆ ପିଲା ଯେମିତି ଶଳା ଏତେ ଅସୁବିଧା ନାହିଁ। ମୁଇଁ ମୋବାଇଲ ବାହାର କରି ମୋର କ୍ଲାସ ଦେଖନି। ତ ଛେଳି ଛାଡି ଦେଇଥିବୁ, ଛତା ଧରିଛୁ ବାସ୍, ତ ୟୁଟ୍ୟୁବ ବନ୍ଦ କଲୁ କ୍ଲାସ ଦେଖୁଛୁ। ସିନ୍ତି କରିପାରିବୁ ନା ନାଇଁ। ଆଉ ହଁ ଘରେ ବି ଭାଇ ରାଗିବେ ନାହିଁ, ଘରେ ଟିକେ ଘରେ କାମ କଲେ କୋଉଠି ଘରେ ରାଗିବେ। ହଁ ବୁଝିଲୁ କି ଭାଇ ନାଇଁ। ହଁ ବୁଝିଲି। ଆଉ କଣ କହୁଛୁ କହ। ଆଉ ଭାଇ କହୁଥିଲି କଣ କି, ପଢାପଢି ମାନେ ଆଉ କେମିତି ଆଉ ଟିକେ ଭଲସେ କେମିତି ଠିକ ଠାକ ରେ କଲେ ହବ। ଆପଣ କେମିତି ପଢୁଥିଲେ ଭାଇ ଆପଣଙ୍କ ସମୟରେ? ଦେଖେ ଠିକ ଠାକ କଲେ କିଛି ନାହିଁ, ତୁ ତୋର ସିଲାବସ ତ ଡାଉନଲୋଡ କରିବୁ, ସିଲାବସ ୱାଇଜ ତୋର ଲେଖବୁ। ତ ତୁମର କୋଉ ତତେ ଯେତେବେଳେ ପଢିବା ପାଇଁ ଇଚ୍ଛା ହବ ନା, ତୋର କୋଉ ଭଲ ସାଙ୍ଗ କୁ କି ଯୋଉ ସାଙ୍ଗମାନେ ତ ସହ ପ୍ରିପାରେସନ କରିଛନ୍ତି ତାଙ୍କୁ ଫୋନ କରିବୁ, ତାଙ୍କ ସହ ଡିସକସ କରିବୁ। ଏଇ ଭାଇ ତୁ ଆଜି କଣ ଏଇଟା ପଢିଲୁ, ଏଇ ବିଷୟଟା ଉପରେ କଣ କହିଲୁ, କହ ଦେଖିବା ତୁ କଣ ପଢିଛୁ। ଆଉ ଗୋଟେ କୋଉ ସାଙ୍ଗ ଯଦି ଫୋନ କଲୁ, ସେ କିଛି ନୂଆ କଥା କହିବ, ତୁ କିଛି ନୂଆ କଥା କହିବୁ। ଭାଇ ଆଜିକା ଡେଟରେ ଭଲ ସାଙ୍ଗ ମିଳୁନାହାନ୍ତି। ସେଇଟା ହେଲା ପ୍ରୋବ୍ଲେମ। ଭଲ ସାଙ୍ଗ ମିଳୁନାହାନ୍ତି ନାଇଁ, ତୁ ଯଦି ଭଲ ହବୁ ନିଜେ ହେଲେ ତତେ ଭଲ ସାଙ୍ଗ ହିଁ ମିଳିବେ। କାହିଁକି ନା ଦେଖ ତୁ ଯୋଉ କହିଲୁ ତୋର ଯୋଉ ସାଙ୍ଗଟା ହେଲା ଯୋଉ ସିଟି ପାଇଲା କହୁଛୁ, ଆଉ 2-4 ଜଣ ଦେଇଥିଲ, ସେଇ ଦୁଇ ହଁ ଚାରି ଭାଇ ଜଣଙ୍କ ସହ ତୁ କଥା ହବୁ। ତୁ ଥୋଡି ନା ତ ସେ ଗାଁ ପିଲାଙ୍କ ସାଙ୍ଗ ସମସ୍ତଙ୍କ ସହ କଥା ହବୁ କି? ନାଇଁ, ହଁ ତ ଭାଇ ଯୋଉ ତୋର ଗୋଟେ ଦିଟା ପିଲା ରହିବେ, ତାଙ୍କ ସହ ହିଁ ତୁ ଡିସକସନ କରିବୁ ଯେ ଇନ୍ତି ସିନ୍ତି ଭାଇ ଆଜି କୋଉଟା ଭାଇ ସେ ପଢିଲୁ। ସାଙ୍ଗଟା ତ କଲ ଉଠାଏ ନାହିଁ। ଏ ଯା ହେଲା ମାନେ ଯାହା ସିଟି ହେଲା କହୁଛୁ, ସେ ଫୋନ ଉଠାଇ ନେଇ କହୁଛୁ। ହଁ ଭାଇ। ଆଉ ଯୋଉଗୁଡା ହେଲାନି ସେମାନେ ଫୋନ ଉଠାନ୍ତେ ନା, ସେମାନେ କଥା ହେଇଗଲେ ସେମାନେ ଯୋଉଗୁଡା ହେଲାନି। ଯେଉଁଗୁଡା ହେଲେ ବି ସେମାନେ କରନ୍ତି କଲ। ଆଉ ମଝିରେ ଯେ ମଝିରେ ତାଙ୍କ ସହ କଥା ନହେଲେ ହବ। ତାଙ୍କ ସହ ଯୋଉମାନଙ୍କୁ ହେଲାନି କହୁଛୁ, ତାଙ୍କ ସହ କଥା ହବ। ଭାଇ ତାର ହେଇଗଲା ଏ ବର୍ଷ, ଆମର ହେଲା ନାହିଁ, ଆମେ ପୁରା ଡିସକସନ କର ପୁରା। ତୁମେ ଆଜି ଏଇ ବିଷୟଟା ପଢ, ମୁଇଁ ଆଜି ଏଇ ବିଷୟଟା ପଢିବି। ଯାହା କୋଶ୍ଚିନ୍ ବାହାରିବା ତୁମେ କହିବ, ମୁଇଁ ଯାହା କୋଶ୍ଚିନ୍ ବାହାରିବା ମୋର ଆଡୁ କହିବି। ତାର ଭାଇ ହେଇଗଲା, ଆମର ନାହିଁ, ଆମେ ବି ଡିସକସନ କରିବା ଭାଇ ଆମର ବି ହେଇଯିବ। ହଁ କହ। ସେ ଭଳିଆ ସାଙ୍ଗ ମିଳୁନାହାନ୍ତି ଭାଇ, ସେ ଭଳିଆ ଗୋଟେ ବି ଡିସକସନ ନାହାନ୍ତି, ଗୋଟେ ହେଲେ ତ ଥିବ। ଦେଖେ ଥିବ ଗୋଟେ ହେଲେ ପ୍ରିପାରେସନ କରିବା ପାଇଁ ମୁଁ ଥିବେ। ମୁଁ ଭାଇ ଏତେ ଭଲ, କିନ୍ତୁ ମୁଁ କଣ ପାଇଁ ଏତେ ଭଲ ସାଙ୍ଗ ପାଉନାହିଁ। ସେଇଟା ଦେଖ ଏକଲା ତୁ ଏକଲା ଯଦି ହିଁ ଶୁଣୁ ସଦାବେଳେ ଏକଲା ହିଁ ଲାଗୁଛି। ଭଲ ହେଇକି ବି ମାନେ ଏତେ ଖରାପ ସାଙ୍ଗ ଆସୁଛନ୍ତି ଯେ, ମୁଁ ଆଉ ସେମାନଙ୍କ ସାଙ୍ଗ ବି ହଉନାହିଁ। ଶୁଣୁ, ତତେ ଯଦି ସାଙ୍ଗ ମିଳୁନାହାନ୍ତି ନାଇଁ କି ତୋ ଗାଁ ପାଖରେ ଯଦି ସାଙ୍ଗ ମାନେ ଭଲ ସାଙ୍ଗ ନାହିଁ, ପଢା ରିଲେଟେଡ କହୁଛୁ, ହେଲେ ହଁ ତୁ ଆଉ କଣ କରିବୁ? କାହା ସହ ଡିସକସନ ଯଦି ନିଜେ କରି ନ ପାରୁଛୁ, ତୁ ନିଜେ ତୋର କହିବୁ ଆଉ। ମାନେ ତୁ ଏଇନା କୁଆଡେ ବାହାର ଆଡେ ଚାଲି ଯାଉଛୁ, ଏକ୍ସରସାଇଜ କରିବା ପାଇଁ ଯାଉଛୁ, ମର୍ଣ୍ଣିଂ ୱାକ ସକାଳେ ଯାଉଛୁ ହେଲା। ହଁ ସକାଳେ ଭାଇ ଯାଉଛୁ ମର୍ଣ୍ଣିଂ ୱାକ, ତୁ ନିଜେ ତୋର କଥା ହେଇଯିବୁ। ଆଜି ଆର୍ଟିକିଲ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆର୍ଟିକିଲ ଏଇଟା ପଢିଲି। ଏକରେ ଆର୍ଟିକିଲ କେତେ? ଆର୍ଟିକିଲ 1 ରେ ଏଇଟା ଅଛି, ଆର୍ଟିକିଲ 2 ରେ ଏଇଟା ଅଛି, ଆର୍ଟିକିଲ 3 ରେ ଏଇଟା ଅଛି, ଆର୍ଟିକିଲ 4 ରେ ଏଇଟା ଅଛି। ମାନେ ତୁ ଭିଜୁଆଲାଇଜେସନ କରିବୁ, ଦେଖିବୁ ପୁରା ସାମ୍ନା ଦେଖିବୁ, ପୁରା ବଡ ବଡ ମାନେ ତୁ ଚାଲି ଚାଲି ଯାଉଥିବୁ ନା, ତୋର ମନ ଭିତରେ ଭାବୁଥିବୁ ଯେ ଏମିତି ଏମିତି ଲେଖା ହେଇଛି, ସେଇ ପେଜରେ ଏମିତି ଲେଖା ହେଇଛି। ହଁ ଏମିତି ନିଜେ ଭାଇ ଭାବୁ। ହଁ ଭାଇ। ଆପଣଙ୍କ ଭାଇ ଭଲ ସାଙ୍ଗ ଅଛନ୍ତି ନା ନାହିଁ? ହଁ ମୋର ଭଲ ସାଙ୍ଗ ଅଛନ୍ତି ରେ। ମୋର ସବୁ ଭଲ ସାଙ୍ଗ ଗୁଡା ଅଛନ୍ତି, 8-10ଟା ଖଣ୍ଡେ ଅଛନ୍ତି। ତାଙ୍କ ସହ ଆମେ ପଢିଲା ବେଳକୁ ଆମେ ସେମିତି କରୁଥିଲୁ, ଡିସକସନ କରୁଥିଲୁ। ସେଇଭଳି ଆମକୁ ସୁବିଧା ହଉଥିଲା, ଆମେ ଡିସକସନ କରୁଥିଲୁ। ମୁଁ ଏଇଟା ପଢିଲି, ଆଜି ତମେ ଏଇଟା ପଚାରିବ, ମୁଁ ସେଇଟା ପଢିଲି, ଆଜି ତମେ ପଚାରିବ। ଡିସକସନ କରୁଥିଲୁ ତ, ଡିସକସନ ଦ୍ଵାରା ବହୁତ ଜିନିଷ ମନେ ରହିଯାଏ। ଭାଇ ସେଇଭଳିଆ ସାଙ୍ଗ ପାଇଥାନ୍ତି ହେଲେ, ମୁଁ ବି ବହୁତ ଭଲରେ ଥାନ୍ତି ବୋଧେ। ବହୁତ ଜଲ୍ଦି ମାନେ ଗଭର୍ଣ୍ଣମେଣ୍ଟ ଚାକିରି ବୋଧେ ପାଇଯାଇଥାନ୍ତି। କିଛି ନାଇଁ, ତୁ ଏବେ ବି ହେବ, ତୁ ଟେନସନ ନେନି। ତୁ ପଢାପଢି କର, ଠିକ ସେ ରହ। ଏବେ ପୁଣି ତୁ ଆଜି ରାତିରେ ରେଷ୍ଟ ନେଇ, ଆଜି ବାହାରିଲା କହୁଛୁ ନା କାଲି ବାହାରିଛି? କାଲି ବାହାରିଛି ଭାଇ। ଗଲା କାଲି ବାହାରିଛି? ହଁ ଭାଇ। ହଁ ଦେଖ, ଗଲା କାଲି ବାହାରିଛି, ତୁ ଆଜି ରାତିରେ ଆଜି ଆପଣଙ୍କ କଥା ମନେ ପଡିଲା ତ ଆପଣଙ୍କୁ କଲ କଲି, ଆପଣଙ୍କଠୁ କିଛି ମୋଟିଭେସନ ଶୁଣିବା ପାଇଁ ତ।
ମୋଟିଭେସନ କିଛି ନାହିଁ। ଦେଖ ତତେ ଆଜି ତୁ ଆଜିଠୁ ଆଉ ଥରେ ପଢାପଢି ଷ୍ଟାର୍ଟ କର। ତୁ ଆଉ ଏତେ ଟାଇମ ୱେଷ୍ଟ କରନି। ତୁ ପଢାପଢି ଷ୍ଟାର୍ଟ କର ହେଲା। ଆଉ ଶୁଣୁ ଏବେ ତୁ ଏତେ ରାତି ହେଲାଣି ଆଉ ସେ ଖାଇବା ପିଇବା ଖାଇଲୁଣି ନାଇଁ ନା ଖାଇନୁ? ଖାଇନି ଭାଇ। ହଉ ଶୁଣ ତୁ ଏତେ ଆଉ ମନ ଦୁଃଖ କରନି। ତୁ ଯା ଚୁପଚାପ ଖାଇଦେ ଯା। ମତେ ଇଆଡେ ଡାକିଲେଣି ମୁଁ ଖାଇବା ପାଇଁ ଯାଉଛି। ଆଉ ପରେ କଥା ହବା ହେଲା। ହଁ ଭାଇ ଥ୍ୟାଙ୍କ ୟୁ ଭାଇ ଥ୍ୟାଙ୍କ ୟୁ। ହଁ ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ। ଯଦି କିଛି ପ୍ରୋବ୍ଲେମ ହେଲେ କହିବୁ ଫୋନ କରିବୁ ଏମିତି ହେଲା। କଣ ଦରକାର ହେଲା କି କଣ ହଁ ବୁଝିନ ହଁ ପାରିଲେ ଭାଇ ଫୋନ ଥ୍ୟାଙ୍କ କରିବା ୟୁ। ଆଉ। ହଉ ହଉ ରଖୁଛି।